ଜୟ ଜଗନ୍ନାଥ ସାଙ୍ଗମାନେ। ରାତିରେ ମୁଁ ଚୁଡ଼ା ଖାଇଲି। ସକାଳକୁ ଉଠି ମୁଁ ସୁଜି ଉପମା ବନେଇଲି। ତାକୁ ମୁଁ ଖାଇସାରିଲା ପରେ ଲଞ୍ଚ ପାଇଁ ଭାତ, ଡାଲି, ବନ୍ଧାକୋବି, ତା ଦେହରେ ଗ୍ରୀନ୍ ମଟର ପକେଇକି ତାକୁ ଗୋଟେ ତରକାରୀ ବନେଇଲି। ଆଜି ଯେହେତୁ ବାରଟା ଅଛି, ଟିକେ ଆଇଁଷ ନହେଲେ କ'ଣ ମଜା ଲାଗିବ? ସେଥିପାଇଁ ଶୁଖୁଆ ବନେଇକି ତାକୁ ଖାଇକି ଉପର ଘରକୁ ଚାଲି ଶୋଇବା ଲାଗି। ଶୋଇ ବରା ଗୋଟେ ଖାଇ ଅଟାକୁ ଚକଟି ଦେଲି। ତାପରେ ମୁଁ ଚା ମୁଢ଼ିକୁ ଏନ୍ଜୟ କଲି। ଚା ମୁଢ଼ି ଖାଇସାରିଲା ପରେ ହଜବେଣ୍ଡ ଚିକେନ୍ ନେଇ ଆସିଥିଲେ। କାହିଁ କେତେ ଦିନରୁ ମୋ ହଜବେଣ୍ଡଙ୍କ ହାତରୁ ମୁଁ ଚିକେନ୍ ଖାଇନଥିଲି। ତାଙ୍କୁ କହିଲି କି ଚିକେନ୍ ତୁମେ ବନାଅ ବୋଲି। ସେ ଚିକେନ୍ ବନାଉଥିବା ବେଳେ ମୁଁ ଏମିତି ଦେଖିଲି ଯେ ସିଏ ମୋତେ ଦେଖିକି ଘୋଡ଼େଇ ଦେଲେ ଚିକେନ୍କୁ। ତାପରେ ମୋତେ ଟିକେ ସେଥିରୁ ଚିକେନ୍ କଷା କାଢ଼ିକି ଦେଲେ। ସେ ଚିକେନ୍ କଷା ମୁଁ ଖାଇକି ଭାରି ଆନନ୍ଦ ହେଲି। ତାପରେ ଆମେ ଘର ଲୋକ ସମସ୍ତେ ବସିଗଲୁ, ଭାତ ଚିକେନ୍କୁ ଏନ୍ଜୟ କଲୁ। ତାପରେ ଖାଇସାରିଲା ପରେ ସ୍ୱାମୀଙ୍କ ମନ ଏତିକିରେ ଭରିଲାନି। ସେ ମୋତେ କହିଲେ, ଟିକେ ସୁନପାପୁଡ଼ି ଆଣିଦେ। ତାଙ୍କୁ ସୁନପାପୁଡ଼ି ଆଣିକି ଦେଲି। ଝିଅକୁ ଧରିକି ମୁଁ ଶୋଇପଡ଼ିଲି। ବାଏ।